ଏଇଟା ବହୁତ କନ୍ଦେଇଛି ଆଉ ଅନୁପମ ପଟ୍ଟନାୟକ ଏଇଟା ଗୋଟେ ଆମର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଚେଞ୍ଜ ଆଣିଲା। ଆମର ଯେତେ ଓଡ଼ିଆ ଫିଲ୍ମ ଆସୁଥିଲା ଗୋଟେ ଦିନ ପରେ ଲୋକ ହେଉନଥିଲେ। ଆମେ ଭାବୁଛୁ ଦମନ ଆଉ ପ୍ରତୀକ୍ଷା ପରେ ଆମ ଅଡ଼ିଏନ୍ସ ସବୁ ହଲ୍କୁ ଫେରିବେ। ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଦୁର୍ଦିନରେ ଚାଲୁଛି, ତେଣୁ ତାଙ୍କର କ୍ରିଏସନ୍ ସମଥିଙ୍ଗ ନ୍ୟୁ, ନଥିଂ କପି, ଓରିଜିନାଲିଟି। ଆଉ ଦେଖନ୍ତୁ ଆମ ଓଡ଼ିଆ ଭିତରେ ଏତେ ବଢ଼ିଆ ଷ୍ଟୋରି ଅଛି, କିନ୍ତୁ ଆମେ ତାକୁ ନ ଧରି ଆମେ ସାଉଥ୍ ଇଣ୍ଡିଆର ଡବିଂ ଆଣିକି ତାକୁ କରିକି ଆମେ ଫିଲ୍ମ କରୁଛୁ, ଯାହାଫଳରେ ଆମ ଫିଲ୍ମ ଇଣ୍ଡଷ୍ଟ୍ରିଟା ବହୁତ ତଳକୁ ଚାଲିଯାଇଛି। ସେସବୁ ବେଳ ଥିଲା ପ୍ରସନ୍ନ ଶେଷ ଶ୍ରାବଣ, ଗୋବିନ୍ଦ ତେଜଙ୍କର ପିକ୍ଚର, ବନ୍ଧୁ ମହାନ୍ତି, ଇଏ ସେଇ ଟାଇପ୍ର ସେ ରେଞ୍ଜକୁ ଆମକୁ ନେଇଗଲା। ଆମେ ଭାବୁଛୁ ଆଫ୍ଟର ପ୍ରତୀକ୍ଷା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବହୁତ ଆଗେଇବ। ଆଉ ଗୁଡ୍ ଲକ୍ ଟୁ ଅନୁଭବ ପଟ୍ଟନାୟକ ଆଣ୍ଡ ହିଜ୍ ୟୁନିଟ୍। ଆଉ ଆପଣମାନେ ପ୍ରେସ୍, ତେଣୁ ଆପଣମାନେ କେମିତି ଓଡ଼ିଆ ଇଣ୍ଡଷ୍ଟ୍ରି ବଞ୍ଚିବ ସେଇଟା ଦେଖନ୍ତୁ। ଆଉ ଯେ ଖାଲି ଗୋଟେ ଫିଲ୍ମ ଗୋଟେ ଶୋ ପାଇଁ ଲୋକ ନେଇ ଆସିବେ, ତା'ର ଦିନ ଲୋକ ନଥିବେ, ସେଇଟା ବହୁତ ଦେଖୁଥିବେ, ତ ଆପଣମାନେ ସବୁ ପ୍ରେସ୍ ମାନେ ମୁଁ ଆପଣଙ୍କୁ କ'ଣ କହିବି। ଆଜି ହଁ ହଲ୍ ଦେଉନଥିଲେ ଯେ ଆପଣମାନେ ସେତେବେଳେ ଛୋଟ ମାନେ ଛୋଟ ଥିଲେ, ଜାଣିନଥିଲେ ଆମେ ଓଡ଼ିଆ ଫିଲ୍ମ ଚଲେଇବା ପାଇଁ ଝଗଡ଼ା କରୁଥିଲୁ ଯାଇକି ପ୍ରଡ୍ୟୁସର। ନାଇଁ ନାଇଁ, ଦମନ ପାଇଁ ସମସ୍ତଙ୍କର ଏକ୍ସପେକ୍ଟେସନ୍ ଥିଲା ଆପଣ ମହାରାଜାରେ ଚଲେଇଲେ, କିନ୍ତୁ କେଶରୀବାଲା ଆଉ ଆମେ ବି ବହୁତ ଇଣ୍ଟରେଷ୍ଟେଡ୍ ଥିଲୁ ଚଲେଇବା ପାଇଁ, କି ଆମକୁ ଡିଷ୍ଟ୍ରିବ୍ୟୁଟର କ'ଣ ତାଙ୍କର ଟେକ୍ନିକାଲ ରିଜନ୍ରୁ ଦେଲେନି, କିନ୍ତୁ ଦମନଟା ବହୁତ ମାନେ ଏକ୍ସପେକ୍ଟେଡ୍ ପିକ୍ଚର୍ ଥିଲା ଆଣ୍ଡ ଇଟ୍ ହାଜ୍ କ୍ରିଏଟେଡ୍ ହିଷ୍ଟ୍ରି ଇନ୍ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି। କାରଣ କ'ଣ, କାରଣ କ'ଣ ହେଲା ଯେ ଲୋକ ଆସୁନାହାନ୍ତି। ଆପଣ ପିକ୍ଚର୍ ଲଗେଇଦେବେ, ଫାର୍ଷ୍ଟ ଡେରେ କିଛି ଲୋକ ଆଣିକରି ହଲ୍ରେ ବସେଇଦେବେ, ପ୍ରେସ୍ବାଲାଙ୍କୁ ଡାକିଦେଲେ, ସବୁ ମିଡ଼ିଆରେ ବାହାରିଗଲା, ଅମୁକ ହେଲା, କିନ୍ତୁ ସେକେଣ୍ଡ ଡେରେ ଆଜ୍ଞା ପ୍ରଡ୍ୟୁସର୍ ଫୋନ୍ ଅଫ୍, ଡିଷ୍ଟ୍ରିବ୍ୟୁଟର୍ ଫୋନ୍ ଅଫ୍, ହଲ୍ ଖାଲି, ତ ହଲ୍ବାଲା ତାଙ୍କ ଖର୍ଚ୍ଚ କେଉଁଠୁ ଉଠେଇବେ? ଏଇ ଯେଉଁ ଏୟାର କଣ୍ଡିସନ୍ ଏକ୍ସପେନ୍ସେସ୍, ଏୟାର କଣ୍ଡିସନ୍ ହଲ୍ର ଏକ୍ସପେନ୍ସେସ୍ ହେଉଛି ମାସକୁ 6 ଲକ୍ଷ ଟଙ୍କା ଇଲେକ୍ଟ୍ରିକ୍ ବିଲ୍, ସାଲେରୀ ହେଉଛି 4-5 ଲକ୍ଷ ଟଙ୍କା, ଆଉ ମେଣ୍ଟେନାନ୍ସ 3-4 ଲକ୍ଷ ଟଙ୍କା। ଯଦି ସେ ଆମେ ଯଦି ଖାଲି ହଲ୍ରେ ତ ଚଲେଇ ପାରିବୁନି, ଅଡ଼ିଏନ୍ସ ନଥିବେ, ଅଡ଼ିଏନ୍ସ ଯେଉଁଦିନ ଆସିବେ ହଲ୍ବାଲା ବାଡ଼ାବାଡ଼ି ହେବେ, ସେ ପ୍ରଡ୍ୟୁସର୍ ପାଖେ ବାଡ଼ାହେବେ, ସେ ଡିଷ୍ଟ୍ରିବ୍ୟୁଟର୍, ଯଦି ଦମନ ଭଳିଆ ପିକ୍ଚର୍ ଆସିଲା ଫ୍ୟୁଚର୍ରେ ଯଦି ସେମିତି ଆଜି ପ୍ରତୀକ୍ଷା ଭଳିଆ ପିକ୍ଚର୍କୁ ଆଜି ଲୋକ ଆସିଲେ କି ନାହିଁ? ଆସିଲେ ତ, ସେ ଆଜି 50 ଡେଜ୍ କରୁଛି ନା ଆପଣଙ୍କ ଆଗରେ, ଆପଣମାନେ ସପୋର୍ଟ ଦେଉଛନ୍ତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ, ଭେରି ଗୁଡ୍, ଆଇ ୱିଲ୍ କଂଗ୍ରାଚୁଲେଟ୍ ୟୁ ଏଭ୍ରିଥିଙ୍ଗ୍, ଯେ ଆପଣମାନେ ସପୋର୍ଟ ଦିଅନ୍ତୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ, ଓଡ଼ିଆ ଫିଲ୍ମ ବଞ୍ଚୁ କେମିତି।